ପ୍ରତାରଣାର ଶିକାର ହୋଇଛନ୍ତି ଚାଷୀମାନେ। ଯେଉଁ ଚାଷୀମାନେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ନିଜର ଚାଷ କରିବେ ବୋଲି ଆଶା କରିଥିଲେ, ସେହି ଚାଷୀମାନଙ୍କର କୂଳ ଆଜି ବୁଡ଼ିବାକୁ ବସିଲାଣି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋର ସମ୍ପୂର୍ଣ୍ଣ ରିପୋର୍ଟ। ସୀମାନ୍ତ ଚାଷୀଙ୍କୁ ପ୍ରତାରଣା, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ପାତର ଅନ୍ତର ଅଭିଯୋଗ, ବୁଡ଼ିବାକୁ ବସିଲେଣି ହଜାର ହଜାର ଚାଷୀକୂଳ। ଯୁଆଡ଼େ ଦେଖିବେ ଖାଲି ଶୁଖିଲା ପଡ଼ିଆ, ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଛି। ବର୍ଷାର ଘୋର ଅଭାବ ସହିତ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଚାଷୀଙ୍କୁ ଧୋକା ଦେଉଛି। ଏ ଚିତ୍ର ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକର ବଡ଼ଭାଳିଆ, ଉପାଲଗଡ଼ିଆ, ବାଘଡ଼ା, ଖାତିକା ପଞ୍ଚାୟତର ହଜାର ହଜାର ଏକର ଚାଷ ଜମିର ସମସ୍ୟା ଆଜ୍ଞା ହେଇଛି। ଆମର ଚାଷ ତ ବହୁତ ଗଜା ଫଜା ହେଲାଣି, ସୁବର୍ଣ୍ଣରେଖା ଡ୍ୟାମ୍ରେ ପାଣି ଅଛି, କିନ୍ତୁ ପାଣି ଆମ କେନାଲକୁ ଛାଡ଼ୁନାହାନ୍ତି। ସାତବାହା ସେଠି ବନ୍ଦ ଅଛି, ଏପଟେ ପାକ୍ଟିଆରେ କେନାଲରେ ପାଣି ଚାଲିଛି, କିନ୍ତୁ ଆମ ଏପଟେ ପାଣି ଛାଡ଼ା ହେଉନି। ସରକାରକୁ ଏତିକି ଅନୁରୋଧ, ଆମେ ଚାରି ପାଞ୍ଚ ହଜାର ଚାଷୀ, ଦୁଇଟା ତିନିଟା ବ୍ଲକ ପଞ୍ଚାୟତର ଲୋକ, ଆମେ ଗଜା କରି ଧାନ ମରିଗଲାଣି, ବିଲ ଫାଟିଗଲାଣି, କିନ୍ତୁ ପାଣି ଟିକେ ଅନୁରୋଧ କରୁଛି, ପାଣି ଟିକେ ଛାଡ଼ୁନ। ଯଦି କେନାଲର ଡ୍ୟାମ୍ରେ ପାଣି ନଥାନ୍ତା, ଶୁଖିଲା ଥାନ୍ତା, ତାହେଲେ ଆମେ କିଛି ନ କହିଥାନ୍ତୁ। କିନ୍ତୁ କିଛି ଜାଗାକୁ ପାଣି ଆସୁଛି, କିନ୍ତୁ ଆମ ଏରିଆକୁ ପାଣି ନାହିଁ, ଯାହାକି ମାନେ ଗଜା କରିକି ଲୋକ ଚାଷ କରିପାରିନି। ବିଲବାଡ଼ି ରହିଛି, ସେଇ ବର୍ଷା ରହୁଛେ, କିନ୍ତୁ ବର୍ଷା ସେମିତିକା ବି ନାହିଁ, ଅଳ୍ପ ବୃଷ୍ଟି ହେଉଛି, ଯାହାକି ଚାଷ କରିବା ପରେ ପ୍ରୋବ୍ଲେମ ହେଉଛି। ଲକ୍ଷ୍ୟ ଥିଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଦ୍ୱାରା ବର୍ଷାର ଅଭାବ ମେଣ୍ଟାଯିବ, ହଜାର ହଜାର ଚାଷୀ ଚାଷ କରିପାରିବେ। ଚାଷୀମାନେ ମଧ୍ୟ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଉପରେ ନିର୍ଭର କରି ଚାଷ କାମ ଆରମ୍ଭ କଲେ, କିନ୍ତୁ ଚାଷୀ ହେଲେ ପ୍ରତାରିତ। କିଛି ଅଞ୍ଚଳକୁ କେନାଲରେ ପାଣି ଆସୁଛି, ତ କିଛି ଅଞ୍ଚଳକୁ ପାଣି ନ ଯୋଗାଇ ଗେଟ୍କୁ ବନ୍ଦ କରିଦିଆଯାଉଛି, ଫଳରେ କେନାଲ ଶୁଖିଲା ପଡ଼ିଛି। ଯେଉଁ ଚାଷୀମାନେ କେନାଲ ପାଣି ଭରସାରେ ତଳି ପକାଇଥିଲେ ଆଉ ବୁଣିଥିଲେ, ସେ ଜମିର ଚିତ୍ର ଟିକେ ଦେଖନ୍ତୁ। ତଳି ପଡ଼ି ଯିବା ସହିତ କେମିତି ଶୁଖିଲା ପଡ଼ିଛି, ଏନେଇ ପ୍ରକଳ୍ପ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସମସ୍ୟା ଆପଣଙ୍କର ଏଇ ଚାଷବାସ ପାଇଁ, ବିଲକୁଲ ତ ବର୍ଷା ଫର୍ଷା ନାହିଁ, ତାପରେ ତଳି ଫଳି କିଛି କରିପାରୁନି, ଏମିତି ସମସ୍ୟା, ଯାହାଫଳରେ କି କେନାଲ ପାଣିରେ ଗୋଟେ ଆଶା କରିଥିଲୁ, ଆମେ କେନାଲ ପାଣି ସୁଦ୍ଧା ବି ପାଇପାରିଲୁନି, ତେଣୁକରି ଏଇ ଦୁଇ ତିନିଟା ମୌଜା ପୁରାପୁରି ହପ୍ଲେସ୍ରେ ଅଛନ୍ତି। ଏ କେନାଲ କ'ଣ ପାଇଁ ହେଇଛି, ଏଇ ଯେଉଁ ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହେଇଛି କ'ଣ ପାଇଁ ହେଇଛି, ଚାଷୀର ସୁବିଧା କରିବା ପାଇଁ ନା ଅସୁବିଧା କରିବା ପାଇଁ? ସେମାନେ ଆସିକି ଦେଖନ୍ତୁ ଆଜ୍ଞା, ସେ ଏସି ରୁମ୍ରେ ରହିଲେ କ'ଣ ହେବ, ଚାଷୀମାନେ କେମିତି ହଇରାଣ ହରକତ ହେଉଛନ୍ତି, କେମିତି ଚାଷର ଇଏ ମରିଯାଉଛି, ଧାନ ସବୁ ନଷ୍ଟ ହୋଇଯାଉଛି, ତଳି ପକାଇ ହେଉନି। ଯଦି ସେମାନେ ପାଣି ଛାଡ଼ୁଛନ୍ତି, ଯଦି ଚାଷୀମାନଙ୍କୁ ଉପକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆସିକି ଦେଖନ୍ତୁ। ଯେଉଁ ଚାଷୀମାନେ ସେ କେନାଲ ଭରସାରେ ଚାଷ କରୁଥିଲେ, ସେମାନେ ଆଜି ହତାଶ ହୋଇଯାଇଛନ୍ତି। ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନର ଅଧିକାରୀମାନେ ଆସିବେ, ଏ ଚାଷୀଙ୍କର ସମସ୍ୟାକୁ ଦୂର କରିବେ, ଏବଂ ସୁବର୍ଣ୍ଣରେଖା ଜଳସେଚନ ଯେଉଁ ପ୍ରକଳ୍ପ ହୋଇଛି, ସେ କେନାଲରେ କେବେ ପାଣି ଦିଆଯିବ। ମୟୂରଭଞ୍ଜ ବାଘଡ଼ାରୁ ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଆ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।